ତା ଉପରେ ମାନେ ସ୍ୱର ବିଦ୍ଧ ଗୋଟେ କଣ୍ଟାରେ ଗୋଟେ ଗଳେଇଲାଣି କେତେ କଷ୍ଟ ହଉଛି। ତାଙ୍କ ଗୋଡଠା ମୁଣ୍ଡ ଯାଏ କଣ ନା ବେକ ଯାଏ ସବାରେ କଣ ନା ସ୍ୱର ବିଦ୍ଧ ହେଇଛି। ତ ସେଇ ସରସ୍ୱତୀରେ ବିଶ୍ୱଦେବ କଣ ଅଛନ୍ତି ତ ପଞ୍ଚୁ ପାଣ୍ଡବ କିଏ ସେ ନା ଭଗବାନ ତାଙ୍କ ପାଖକୁ ଯାଇଛନ୍ତି। ଭଗବାନଙ୍କ ଆଦେଶ ବା ନିର୍ଦ୍ଦେଶ ଉପଦେଶରେ ଯୁଧିଷ୍ଠ ମହାରାଜ ବିଶ୍ୱଦେବ ପଚାରୁଛନ୍ତି ଯେ କି ଭୀଷ୍ମଦେବ ସରସ୍ୱତୀ ଅଛନ୍ତି। ତ ଯୁଧିଷ୍ଠ ମହାରାଜ ପଚାରୁଛନ୍ତି ହେ ପିତାମହ ତ ତୁମେ କଣ ଏମିତି କଲ ଯେ ତମେ ଏତେ ବର୍ଷ ବା ଏତେ ଆୟୁ ପର୍ଯ୍ୟନ୍ତ କଣ ତ ବଞ୍ଚି ରହିଲ ଆଉ ତମ ଶରୀର ସଦାବେଳେ କଣ ନା ସୁସ୍ଥ ବା କେତେ କଣ ନା ନିରୋଗ ବା କୌଣସି ରୋଗରେ ତମେ କଣ ପୀଡ଼ିତ ହେଇ ନାହ। ତ ଏଇ ଜିନିଷ ଭିତରେ ମାନେ ପିତା ମତେ ପ୍ରାର୍ଥନା କରୁଛି ଆର ରହସ୍ୟ କଣ କାହିଁକି ତମେ ଏତେ ବର୍ଷ ବଞ୍ଚି ରହିଲ ଆଉ ବଞ୍ଚିବାର କଣ ମାନେ କାରଣ କଣ ଆଉ ତୁମେ କାହିଁକି ତମ ଶରୀର କେତେବେଳେ କଣ ତମେ ରୋଗ ବ୍ୟାଧି ତମକୁ କିଛି ହେଇନାହିଁ। ତ ଭୀଷ୍ମଦେବ ବା ପିତାମହ ତମେ ପ୍ରାର୍ଥନା କରି ଦୟାକରି ମତେ କହ। ତ ଏଠାରେ ତ ଭୀଷ୍ମଦେବ କହୁଛନ୍ତି ପ୍ରତ୍ୟେକ ଜୀବ ବା ଜୀବାତ୍ମା ବିଶେଷ କରି ମନୁଷ୍ୟ ଜୀବନରେ ଆମେ କଣ ଯଦି କଣ ମାନେ ସୁସ୍ଥ ନିରୋଗ ଜୀବନଯାପନ କରିବା କେମିତି ପରିବାରରେ ଶାନ୍ତି ଆଉ ଆନନ୍ଦ ରହିବା କେମିତି ଦୀର୍ଘାୟୁ କେମିତି ହବା ଏହା ତ ବହୁତ ବର୍ଷ କେମିତି କଣ କରିବା ବଞ୍ଚିବା। ଏଠି ସେ ପିତାମହ ଭୀଷ୍ମ ଯୁଧିଷ୍ଠିର କହୁଛନ୍ତି ପ୍ରଥମ କାରଣ ମନକୁ ବାରଟା ପରେ ବାରଟା କରିବା 6 ମିନିଟ୍ ଆମେ ଛାଡ଼ିବା ତାକୁ ମାନେ ବ୍ୟାଖ୍ୟା କରିବେ ବହୁତ ସମୟ ଲାଗିବ। କହିଲେ ସଦାବେଳେ ନିଜ ମନକୁ କଣ କରିବ ବସରେ ବୋଲି ନିଜ ଆୟତ୍ତ ରଖିବ। କେମିତି କହୁଛି ମନ ତ ଯାହା ଚାହିଁବ ଏଠି ଆମେ ବସିଛେ ମନ ଯାଇକି ସେ ମଦ୍ରାପୁର ମୁଣ୍ଡିଆ ଉପରେ କେତେ ବି ଭାବୁଛି ଆୟତ ପ୍ରସାଦ ହେଇ କଣ ମୁଁ ଏତେ କହୁଛନ୍ତି ମୋ ଦୀପଦାନ କରି ପଳେଇବା କିଏ କାହା ମନ ଭାବନା ହେଇଯାଉଛି କିଏ ଘରେ କଣ ଏଠି ବସିଛି ଆମ ସହର ଏଠି ମନ କୋଉଠି ଘରେ ବା କୋଉଠି ଅଛି। କାହିଁକି ଜୀବନର ହେଲା ବଡ ଶତ୍ରୁ କିଏ ହଉଛି ମନ ହିଁ ବଡ ଶତ୍ରୁ। ତ ମନକୁ କିଏ ଅଙ୍କୁଶ ଲଗେଇବ କିଏ ସେ ବୁଦ୍ଧି। ତେଣୁ ସଦାବେଳେ କହିଲେ ଯଦି ଜୀବନ ହଉଛି ରହସ୍ୟ ଦୀର୍ଘାୟୁ ହବ ବା ନିରୋଗ ରହିବ ବା ପରିବାରରେ ଶାନ୍ତି ଆନନ୍ଦ ରହିବ ତ ପ୍ରଥମ ଯୁଗର ମନକୁ ନିଜ କଣ ବସ ଆୟତ୍ତ ରଖିବ। ଆଉ ଗୋଟେ କହିଲେ ମାନେ କେତେବେଳେ ମାନେ ଘମଣ୍ଡ ମାନେ କଣ ଅଧଦାମୀ କେତେ ଅଧଦାମୀ ଦେଖେଇବ ସଦାବେଳେ କଣ ରହିବ ନା ନମ୍ର ଭାବ ରହିବ। ମୁଁ ସବୁ ଜାଣିଛି ମୋର କିଏ ଜାଣିନାହାନ୍ତି ବା କିଏ ଗୋଟେ କହିଲେ କାହା କଥା ଗୋଟେ କଣ ମାନେ ଶୁଣିବନି କାହାକୁ ସମ୍ମାନ ଦବନି। ଆଉ କେତେବେଳେ କଣ ଏଭଳି କଣ ମାନେ ଅଧଦାମୀ କେତେବେଳେ ପ୍ରକାଶ କରିବନି। ଆଉ ପୁନଶ କହିଲେ ବିଷୟ ବସ୍ତୁ ପ୍ରତି କେତେବେଳେ କଣ ଇଚ୍ଛା ପ୍ରକାଶ କରିବନି ବା ଯଦି କଣ ତ ମନ ବିଷୟାସକ୍ତ ହଉଛି ବିଷୟାସକ୍ତ ମାନେ କଣ ଭୌତିକ ଜିନିଷ ପ୍ରତି ଆସକ୍ତି ଟିଭି ଦେଖିବା ଭଲ ଖାଇବା ଭଲ ଘରେ ରହିବା ଚାରିଆଡେ ଭ୍ରମଣ କରିବା ବୁଲିବା ଏସବୁ ହଉଛି କଣ କେବେ ବିଷୟ ବା ଭୋଗ ବିଳାସ ବିଷୟାସକ୍ତି ବା ବିଷୟ ଜିନିଷ ମାନେ କହନ୍ତି ବିଷୟ ଜିନିଷ ବା ଭୌତିକ ଜିନିଷ ପ୍ରତି ଯଦି ତମ ମନ କହୁଛି ନା ଆଗକୁ ବଢୁଛି ତାହେଲେ ତମେ କଣ କର ବା ସେଇ ଇଚ୍ଛାକୁ ବିଷୟାସକ୍ତ ହବା ପାଇଁ ବା ବିଷୟ ବସ୍ତୁକୁ ଯଦି ଭୋଗ କରିବାକୁ ଇଚ୍ଛା ହଉଛି ତାହେଲେ ଇଚ୍ଛାକୁ ମଧ୍ୟ ତମେ କଣ କରିବ ରୋକିବାକୁ ପଡିବ। ତାହେଲେ ଜୀବନ କରିପାରିବ ଆନନ୍ଦ ଶାନ୍ତି। ଦେଖନ୍ତୁ ଏଇଟା ଆପଣ ନିଜ ଅନୁଭବ କରନ୍ତୁ ଯୋଉ ବ୍ୟକ୍ତି ଯେତେ ବିଷୟ ଜିନିଷ ପ୍ରତି ବା ଭୌତିକ ଜିନିଷ ଯେତେ ଆସକ୍ତି ତା ମନରେ ଦୁଃଖ ଏଇଟା ଚାହିଁବ ନା ହବ ଚାହୁଁଥିବା ଜିନିଷ ନ ପାଇଲେ ବୋଲେ ମନରେ ଆସିଲା ଦୁଃଖ। ତ ବିଶ୍ୱଦେବ ତତ୍ଵ କହିଲେ ନା ସଦାବେଳେ ତ ତମକୁ କଣ ନା ଆକ୍ଷେପ କରି କହୁଛି ବା କଟୁବଚନ ମାନେ କିଏ କହୁଛି କଟୁବଚନ ଶୁଣ ରିଆକ୍ଟ କରିବନି ପ୍ରତିକ୍ରିୟା କର ବା ତାକୁ ଉତ୍ତର ଦିଅନି। ତୁ କାହିଁ ମତେ କହିବୁ ନା ତୁ କିଏ ମତେ କହିବାକୁ କଟୁବଚନ ସଦାବେଳେ ବା ଯେକୌଣସି ବନ୍ଧୁ ବାନ୍ଧବ ବା ବ୍ୟକ୍ତି ହୁଅନ୍ତୁ ଠିକରେ ହବା ଭୁଲ ବସ୍ତ ଯଦି କିଏ କଟୁ କଥା କହେ ଏଇଭଳି କଥା କହି ସରୁ କଷ୍ଟ ଦେଲା ଭଳିଆ ସେଠି ଚୁପ୍ ରହିବ ତାର ଉତ୍ତର ଦବ ନାହିଁ। ଯଦି ଉତ୍ତର ଦବ ଯେମିତି ଖେଳରୁ ମହାଭାରତ ଗୋଟେ ପରେ ଗୋଟେ କଣ ହବ ଆହୁରି କଥାବାର୍ତ୍ତାକୁ ବଢିବ। ତେଣୁ ଯେତେବେଳେ କୌଣସି ବ୍ୟକ୍ତି ଆମ କଟୁ କଥା ବା କଟୁ ବଚନ ବା କଷ୍ଟ କଥା ଆମକୁ କହୁଛି ତ ସେ ସମୟରେ ସେ କଷ୍ଟ କଥାକୁ ଆମେ କଣ କରିବା ସହିଯିବା।
ମାନେ କହିବା କଥା ସେ ପ୍ରଶ୍ନ କଥାର ଉତ୍ତର ମୋତେ ଏବେ ଆଉ ଦେବା ନାହିଁ।